तोर तारे भी भला की तोर तारे भी भला उठा तोर तारे भी भला। A few moments later. पप्पू ना उठा कौन हो जितना पद कौन पवन हो पवन होनी तो आगे हम जा कर दे तो ना वीडियो कर दे ओडा एटा इदे चल लो आई आ उठे कर आगे खाई दे ना हम का हला भाई इधर जा ये का काम बप्पू जाओ जा बस खाई दे से कहते दिलाई ले कर आड़ा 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 बुले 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 के जाओ ना से कोडला
आउट भात हेले हबो ओ त ए मो उपर पको छ न भाई अल्प खाइबो तम देह खराबे भाई रे हुशियार खाइबु रे काई नै देह खराब न भाई रे हुशियार भाई भाई बहुत खाइबन सळा बाहर आइ जइले तमे आगु खाइ दबो सळा बाहर आइ जइले आगु खाइबन सांग मैंने आज आसतेलु जितना बाहर को बाहर देखी पड़ते भोजी आपड़ देखिए भिड आगु देखिपर मानते डांस आम देखिपर क्या प्रोसेसन होता बर्तमान आम एक आसिक खाया पिया स्टार्ट होती खाया पिया खाई आम जितना स्टेज अच्छा आप सब कुछ देखेबू आज मजा मस्ती दुनिया बाहर आपण भाई आज होसन नाई बिहर पिंतु गाल चिकन रखु पाउँ भाई आउँज भाई किसी कहे पाउँज भाई किसी ना मुझे पेटी मत रोना गरम खाई नाल रोज पाँच भाई जो देखिए लेडीज सीटी हे केड़ी केड़ी भाई मोर कहला सब स्वप्न आज सत लगला जेब तो साथे देखा चाहती तो बाट को खोजुली तो प्रेम को चाहती तो बाट को खोजुली तो प्रेम को भास्कर बीतपाल बरुणा धर्माधी भाई टे भारी किस टिके भिडियो जबर फटे कहला बोली कहा जाऊ हाउ ठीक अच्छे।
आते चिए दारी है हो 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 ठीक है जितनो ना देखिए पूरा एंगल सबूज फुल एंगल तो नहीं सीन देखी ना मुझे उठे हाउ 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 ଝିଅ କାଇଁ ଲାଗୁଛି କଣ ବୁଡ଼ି ପାରିବୁ जितनो ना ଏତେ ବଡ଼ ହବ ତ କାଇଁ ଲାଗୁନି କୋଉଠି ବାହାର ହଉଛି କି ଫାଇନାଲି ବାହାଘର ଆମର ପାଇଯାଇଛି ଆଉ ବର ଆସିକି ଟାୟାର୍ଡ଼ ହେଇକି ପୁରା ବସିଛନ୍ତି ପୁରା ମାନେ ବର୍ତ୍ତମାନ ଏଇଖା ବାହାଘର ପାଇଲା ବେଦିରେ ସେକରେ ବାହାଘର ଚାଲୁଥିଲା ପାଇଲା ଆଉ ଆମେ ଯେଉଁ ରାତି ଅନିଦ୍ରା ହେଇଛି କନ୍ଦା ସେଠି ଆଗରେ କନ୍ଦାକନ୍ଦି ଚାଲିଛି ଆପଣ ଦେଖିବି ଆମେ ବର୍ତ୍ତମାନ ରାତି ଅନିଦ୍ରା ହେଇ ଆଖି ପୁରା କେମିତି କଳା ପଡ଼ିଯାଇ ତଳ ମୋତେ ଏଡ଼ିଟିଂ କରିସାରିଲା ପରେ ପୁରା ଭୟଙ୍କର ହେଇଯିବ ଆଉ ଏସବୁ ଅଛନ୍ତି ପପୁ ହେଇଗରିକା ସେ ଡବଲ୍ ପପୁ ଡବଲ୍ ପପୁ ପୁରା ବସିକି ଦେଖ ପୁରା ମାନେ ମାନ୍ଦେଇ ଗଲେଣି ପୁରା ତାଙ୍କର ଏନର୍ଜି ଆଉ ନାହିଁ ଏ ପପୁ ଯିଏ ଖେଳିଲେ ପୁରା ଏବେ ମୁଖା ଦେଇଦେଇଛନ୍ତି ଆଗରୁ ଯେତେବେଳେ ଖେଳିଲେ ଚୌକରେ ରାତିରେ ରାତି ବାରଟା ଗୋଟାଏରେ ଯେ ତାଙ୍କ ରୂପ ଦେଖିବ ପୁରା ଭୟଙ୍କର ରୂପ ଥିଲା ଆଉ ଆମର ସେପଟ ସାଇଡ଼୍ରେ ସବୁ ବସୁଛି ଏ ନବା ଭାଇ ହେରିକା ସବୁ ବସିଛନ୍ତି ସବୁ ବଡ଼ ଭାଇ ଗୁଡ଼ା ସେକରେ ବସିଛନ୍ତି ଆମର ସେକରେ ଭାଉଜ ମାନେ ବିଦା ହେବ ନା ଝିଅ ବିଦା ଏଇଖା ଚାଲିଛି ଆଉ ଚାଲିଛି କାନ୍ଦ ଫାନ୍ଦ ଚାଲିଛି ପୁରା
ଆଉ ଆପଣ ଦେଖେଇବି କି ଆମେ ଯେତେବେଳେ ଯିଏ ବିଦା ହେବ ଗାଡ଼ିରେ ବସିବ ସବୁକିଛି ଦେଖେଇବି। ଆମର ଜିତୁ ଭାଇ ବାହା ହେଇଛନ୍ତି, କେମିତି ଝାଉଁଳି ପଡ଼ିଛନ୍ତି, ଆଉ କୌଡ଼ି ଖେଳ ଟାଇମ୍ରେ ଆପଣ ଦେଖିବେ ସେ କେମିତି କ'ଣ ମାନେ ଝାଉଁଳୁଥିଲେ କି ଗାଧୋଉଥିଲେ ସେତେବେଳେ, ଆପଣ ଆମେ ସବୁ ଦେଖିବେ। ଆଜି ବାହାଘରଟା ଟୋଟାଲି ଆପଣ ଦେଖେଇବି। ଆଉ ସେପଟେ ଫଟୋ ସୁଟ୍ ଚାଲିଛି, ଝିଅ ବିଦା ଟାଇମ୍ ଆସିଗଲାଣି, ଆଉ ଯିବା ଆଉ। ସିଆଡ଼େ କାନ୍ଧ ହେଉଛି, ଆଡ଼େ ଆଙ୍କର ହସ ଫୁଟୁଛି, ଆଙ୍କ ମନେ ଦୁଃଖ ଟିକେ ନାହିଁ ନାହିଁ। ତାଙ୍କ ଭାଇ ସେ ଫାଷ୍ଟ କାନ୍ଦୁଥିଲେ ମୁଁ ଦେଖିଛି, ଯେତେବେଳେ ଆମେ ଯେଉଁ ଭିଡ଼ିଓ କରୁଥିଲୁ ବାହାଘର ଚ୍ୟାନେଲ। ଇମୋସନାଲ ସମସ୍ତଙ୍କର ଜୀବନ ଆସେ। ପପୁ ଭାଇର ଆଗ ବର୍ଷ ବାହାଘର ଅଛି, ହେଇଯାଇଛି ତାଙ୍କର ଗୋଟେ ଛୁଆ, ଇଏ ପପୁ ଭାଇ ବାହା ହେଇଛି, ଇଏ ପପୁ ଭାଇ ପାର୍ଟ ୱାନ୍, ଏ ପାର୍ଟ ଟୁର ବାହାଘର ସରିଯାଇଛି, ପାର୍ଟ ୱାନ୍ର ଅଛି। ଏମିତି ଯଦି ବାହାଘର ଦେଖିବାକୁ ଚାହୁଁଛନ୍ତି ମୋତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ମୁଁ ରାତି ଅନ୍ଦ୍ରେ ହେଇକି ଆପଣମାନଙ୍କୁ, ମୁଁ ଡିଜେ ବାଲା, ମୁଁ ଆପଣମାନଙ୍କୁ ସବୁ ବାହାଘର ଦେଖେଇଦେବି। ଆପଣ ଜାଣିଛନ୍ତି ମୁଁ ଡିଜେରେ ଯାଏ, ଆଉ ଡିଜେ ଯାଉଛି, ଆପଣ ଟିକିଏ କଷ୍ଟ କରି ରହିଯିବି ଆଉ କ'ଣ। ସକାଳେ ଯେଉଁଠି ବାହାଘର ହେବ ବସ୍ରେ ପଶି ପଳେଇ ଆସି ମୁଁ ବାହାଘର ଟୋଟାଲ ଦେଖେଇକି ଆସିବି ଆଉ। ଆଉ କମେଣ୍ଟରେ ଜଣେଇବି ବାହାଘରଟା କେମିତି ଲାଗିଲା, ଏ ଭିଡ଼ିଓଟି କେମିତି ଲାଗିଲା। ଚାଲ ସେକେଣ୍ଡ ଝିଅ ବିଦାୟ ପୁରା ସୁରୁଖୁରୁ ହେଉଛି, କାନ୍ଦ ଜୋରସୋରରେ ହେଲାଣି, ଆଉ ସେପଟକୁ ଯିବା ଚାଲ। ଚେକ୍ କରିଦେବ।